ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ରସ୍ ଆଇଲ୍ୟାଣ୍ଡ ବା ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ। ଇଏ ହେଉଛି ବ୍ରିଟିଶ ମାନଙ୍କର ରହିବା ଜାଗା, ଏଇଠାରେ ରହିଥିଲେ। ତାଙ୍କ ଘର ସବୁ ପୁରୁଣା ହେଇକି ଜରାସିମସ ହୋଇଗଲାଣି। 1947 ମସିହା ସ୍ୱାଧୀନ ପୂର୍ବରୁ ସେମାନେ ଏଇଠାରେ ହିଁ ରହୁଥିଲେ ବ୍ରିଟିଶ ମାନେ। ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ହେପି ଆମର ମୁଣ୍ଡରେ ରୁମାଲ ବାନ୍ଧିଛି। ଦେଖନ୍ତୁ ଘର ସବୁ କେମିତି ହେଇଗଲାଣି, ଚେୟାର ସବୁ ମାଡ଼ିଗଲାଣି। ଆଗରେ ଯେ ଦେଖାହେଉଛି ସୁଇମିଂ ପୁଲ, ବ୍ରିଟିଶ ମାନଙ୍କର ସୁଇମିଂ ପୁଲ। ଆଉ ଏ ନାଲି ଘରଟା ହେଉଛି ସେମାନଙ୍କର ପମ୍ପ ହାଉସ, ପାଣି ଉଠାଉଥିଲେ। ଆଉ ଏଇଠାରେ ସବୁ ଫିଲ୍ଟର, ୱାଟର ଫିଲ୍ଟର। ଏଠି ବହୁତ ପ୍ରଥମେ ସବୁ ମଶା ଦ୍ୱାରା, ସବୁ ଜୀବାଣୁ ଦ୍ୱାରା ବହୁତ ଲୋକ ମରିଲେ, ସେଥିପାଇଁ ସେମାନେ ୱାଟର ଫିଲ୍ଟର ଲଗାଇଲେ। ଜଳ ଶୁଦ୍ଧିକରଣ ସ୍ୱୟଂ ଲେଖାହେଇଛି, ସେମାନେ ପିଇବା ପାଇଁ ସବୁ ଫିଲ୍ଟର ଏଠି ସବୁ ବ୍ୟବସ୍ଥା କରିଥିଲେ। ସବୁ ଦେଖନ୍ତୁ କେମିତି ସବୁ ଫିଲ୍ଟର ହେଇଛି ସବୁ। ଘର ଗୁଡ଼ିକ ସବୁ ଇଏ ହେଇଗଲାଣି, ସବୁ ଚେର ସବୁ ମାଡ଼ିଗଲାଣି। ସବୁ ଫିଲ୍ଟର ଯନ୍ତ୍ର ସବୁ ୱାଟର ଡିଷ୍ଟିଲିଂ ପ୍ଲାଣ୍ଟ ଲେଖାହେଇଛି। ଆମକୁ ସନ୍ଧ୍ୟା ହେଇ ଆସିଲାଣି, ବୁଲିବା ପାଇଁ ବହୁତ କମ, ବର୍ଷା ହେଇଗଲା, ତେଣୁ ଆମକୁ 5ଟା ପୂର୍ବରୁ ଫେରିବାକୁ ପଡ଼ିବ। ବ୍ରିଟିଶ ମାନେ ଏଇଟା ତାଙ୍କ ସବୁ ପ୍ରକାର ସୁବିଧା ତିଆରି କରିଥିଲେ, ସ୍କୁଲ କଲେଜ। ଇଏ ହେଉଛି ତାଙ୍କର ଆର୍ମି ଅଫିସ, ପୋଲିସ ଅଫିସ, ଟ୍ରୁପ୍ସ ମାନେ ରହୁଥିଲେ, ସୈନ୍ୟମାନେ, ଟ୍ରୁପ୍ସ, ମେଡିକାଲ, ପୋଷ୍ଟ ଅଫିସ, ପ୍ରେସ, ଚର୍ଚ୍ଚ, ପାଉଡର ଫ୍ୟାକ୍ଟ୍ରି, ସବୁର ବ୍ୟବସ୍ଥା କରିଥିଲେ ଏଠି ସେମାନେ। ତାଙ୍କ ରାଣୀ ରହୁଥିଲେ ଏ ଘରେ, ବ୍ରିଟିଶ ମାନ ବ୍ରିଟିଶଙ୍କ ରାଣୀ। ସବୁ ଦେଖୁଛ ଘର ଗୁଡ଼ିକ ସବୁ ଜରାସୀନ ହେଇଗଲାଣି। ଆଗକୁ ଲାଇଟ୍ ଆସୁ, ଯିବା ପାଇଁ ଆମକୁ ଆଉ ସମୟ ନାହିଁ। ଆଉ ଘର ଗୁଡ଼ିକ ସବୁ ଭାଙ୍ଗି ରୁଜିଗଲାଣି, ସବୁ ଚେର ମାଡ଼ିଗଲାଣି। ବହୁତ ବୁଲିବା ପାଇଁ ତଥାପି ଆମକୁ ସମୟ ହେଲାନି, ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଘର ଗୁଡ଼ିକ ସବୁ କେମିତି ଜରାସୀର୍ଣ୍ଣ ହେଇଗଲାଣି ସବୁ। ଇଏ ହେଉଛି ତାଙ୍କର ଚର୍ଚ୍ଚ, ବ୍ରିଟିଶଙ୍କ ଚର୍ଚ୍ଚ। ରହୁଛୁ, ନମସ୍କାର ଦୋସ୍ତ। ଏଇଟାରେ ଲାଇଟ୍ ହାଉସ୍, ଲାଇଟ୍ ସୋ ସନ୍ଧ୍ୟାବେଳେ ହୁଏ, ଲାଇଟ୍ ସୋ ଏଇଠାରେ ହୁଏ। ସାଉଣ୍ଡ ଆଣ୍ଡ ଲାଇଟ୍ ସୋ